ସକାଳ ପାଇଲା, ସରପଞ୍ଚ ଇଲେକ୍ସନ ଆରମ୍ଭ ହେଲା। ଆମେ ତ ଗାଁ ଭିତରକୁ ପଶି ଯାଇଥିଲେ ଆଉ କୋଉଠୁ ଆରମ୍ଭ କରିବା କୁହ? ଚାଲନ୍ତୁ ଗଲୁ ଡାକିଦବୁ ଟିକେ ଘରେ। ଭାଉଜ ନମସ୍କାର। ମୁଁ ଆପଣଙ୍କ ଗାଁରେ ସରପଞ୍ଚ ହିସାବରେ ଛିଡା ହେଇଛି। ଆଉ ଆପଣ ଏଥର ଭୋଟ ଦେବେ। ଆମ ଚିହ୍ନଟା ଆମ ଚିହ୍ନଟା କଣ କିରେ? ବାପ ଠେଙ୍ଗା। ହଁ ବାପ ଠେଙ୍ଗା। ଆଥର ଆମ ଚିହ୍ନରେ ଭୋଟ ଦେବେ। ଆଉ ଆପଣ କଣ ଅସୁବିଧା ଅଛି କି? ନାଇଁ ଯେ ବାବୁ, ଅସୁବିଧା କିଛି ନାହିଁ, ହେଲେ ଆମ ଅଟୋ ଦରକାର କାହିଁ ଏବେ ପମ୍ପ ରହୁନି। ଓ ଏଇ ତ କଥା। ଆପଣ ଚିନ୍ତା କରନ୍ତୁନି, ମତେ ଖାଲି ଥର ଟିକେ ସରପଞ୍ଚ କରିଦିଅନ୍ତୁ। ମୁଁ ଖାଲି ଆପଣଙ୍କ ଘର ସମସ୍ତଙ୍କୁ ଗୋଟେ ଗୋଟେ 3 ଚକିଆ କାର ଦେବି। କାର ଦେଖିଛ ନା ଖାଲି କହୁଛ ବା। ଶୁଭୁଲି ଜିତିବ ରେ ଜିତିବ। ଭୋଟ ଦବ କୋଉଠି? ଆଉ ଏଥରକ ଆମେ ଆସୁଛୁ, ଭୋଟ ଆମକୁ ଦବ। ଜିତିବ ରେ ଜିତିବ। ଭୋଟ ଦବ କୋଉଠି? ଗଲୁ ଭାଇଙ୍କି ଟିକେ ଡାକିଦବୁ। କଣ ହେଲା? ଇଏ କଣ ଠେଙ୍ଗା ହେକା ଧରିକି ଆଇଲାଣି? ଭାଇ ନମସ୍କାର। ଆଜ୍ଞା ନମସ୍କାର। ଆପଣ ଗ୍ରାମର ଗ୍ରାମ ପଞ୍ଚାୟତରେ ସରପଞ୍ଚ ହିସାବରେ ମୁଁ ଛିଡା ହେଇଛି। ଆଉ ଏଥରକ ଭୋଟଟା ଆମକୁ ଦେବେ। ଆଉ ଆମ ଚିହ୍ନଟା ଆମ ଚିହ୍ନ ହେଲା ବାପ ଠେଙ୍ଗା। ଭୋଟଟା ଆମକୁ ଦେବେ ଆଉ। ଆପଣ ତ ଆରଥରକ ଆସିଥିଲେ, ଆମକୁ ତ କହିଲେ ହେଲେ ଭୋଟ ଦେଲେ ଇନ୍ଦିରା ଆବାସ ଦବୁ। ଭୋଟ ତ ଦେଲୁ, ଇନ୍ଦିରା ଆବାସ ନାହିଁ, କିଛି ନାହିଁ। ଏଥର ଆପଣ କାହିଁକି ଆଇଛନ୍ତି? ଏଥର ଖାଲି ମୁଁ ସରପଞ୍ଚ ହେଇଯାଏ, ଜେସିବି ଲଗେଇକି ଆପଣଙ୍କ ଘର ଭାଙ୍ଗିବି। କଣ କହିଲ? ନାଇଁ ମାନେ କଥା କଣ କି, ତମ ସିନା ଘର ଭାଙ୍ଗିଲେ ତ ସେଇ ଘର ଉପରେ 2 ମହଲା ଇନ୍ଦିରା ଆବାସ କରିବ। ଓହୋ, ସେଇଆ କହିଲେ। ଏଥରକ ଆମ ଚିହ୍ନ କଣ? ବାପ ଠେଙ୍ଗା। ବାପ ଠେଙ୍ଗା। ଭୋଟ ଦବ କୋଉଠି? ବାପ ଠେଙ୍ଗା। ଠିକ ଅଛି। ଆଉ ଏଥର ଭାଇ ଆମେ ଆସିଛୁ। ଜିତିବ ରେ ଜିତିବ। ଭୋଟ ଦବ କୋଉଠି? ଆମେ ଚାଲ ସେ ଘରକୁ ଯିବା ଆଉ। ନା ନା, ସେ ଗୁରୁଜୀ ଗୋଟେ ବୁଢାଟେ ରହୁଛି, ତମକୁ ଭୋଟ ଦବନି ସେ। ମତେ ଭୋଟ ଦବନି? ତାହେଲେ ଯିବା ତାକୁ, ତାଠୁ ଆମେ ଭୋଟ ଆଣିବା। ଚାଲ। ତମ କଲେ ତମକୁ ବେଜିତ କରିବ। ନାଇଁ ଆମେ ତାଠୁ ପାଖକୁ ଯିବା। ମଉସା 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 ଟିକେ ଆସିବ। ମଉସା ନମସ୍କାର। ହଁ ନମସ୍କାର। ଆଉ କୁଆଡେ ଆସିଛ? ମଉସା ମୁଁ ଆମ ଗ୍ରାମର ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ହିସାବରେ ଛିଡା ହେଇଛି। ଆଉ ମୁଁ ଆସିଛି ଆପଣଙ୍କଠୁ ଭୋଟ ମାଗିବାକୁ। ଆପଣ ମତେ ଟିକେ ଭୋଟ ଦେବେ ଆଉ। ମୁଁ ଜାଣିଥିଲି ତମେ ସେଇ ଭୋଟ ପାଇଁ ଆସିଥିବ। ଆଉ ଏଥରକ ତମେ ଯାଅ। ଆଉ ମଉସା ଏଇ ପଇସାଟା ରଖିଥାଅ। ଆଉ ଆମ ଚିହ୍ନ ହଉଛି ତ ବାପ ଠେଙ୍ଗା। ଆଉ ଭୋଟଟା ଆମକୁ ଦେବେ ଆଉ। ରଖିଥାଅ। ନାଇଁ ରେ ପୁଅ, ମୋର ଟଙ୍କା ଦରକାର ନାହିଁ। ଆଉ ଯଦି ତୋର ଭୋଟ ଦରକାର, ମୋ ପାଇଁ ଗୋଟେ ଗଧ ଆଣିକି ଦେ। ଆଚ୍ଛା, ଆମର ତ ଭୋଟ ଦରକାର। ଆଜ୍ଞା। ଗୋଟେ କାମ କର, ତମେ ଯାଇକି ଗଧଟେ ନେଇକି ଆସ। ଆଜ୍ଞା। ହଉ ଆଜ୍ଞା, ଏବେ ଯାଉଛି। ମଉସା ତମ ପାଇଁ ଗୋଟେ ଗଧ ଏଇନା ଆସିବ। ଆଜ୍ଞା ନମସ୍କାର। 20,000 ଟଙ୍କା ତଳରୁ ଗଧ ମିଳୁନି ସାର୍। ଆଚ୍ଛା କଣ କରିବା? ଆଉ ମଉସା ବହୁତ ମୁସ୍କିଲରେ 20,000 ତଳକୁ ଗଧ ମିଳୁନି। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ଆମକୁ ଭୋଟ ଦେବେ ଆଉ। ବାପ ପୁଅ ମତେ ଆଉ ଅପମାନିତ କରିନା। ତୋ ନଜରରେ କ'ଣ ମୋର ମୂଲ୍ୟ ଗଧଠାରୁ କମ୍? ଯଦି ଗୋଟିଏ ଗଧ 20,000 ଟଙ୍କା ତଳକୁ ବିକ୍ରି ହେଉନାହିଁ, ଆଉ ମୁଁ ତ ଗୋଟେ ମଣିଷ, ମୁଁ କେମିତି 500 ଟଙ୍କାରେ ବିକ୍ରି ହେଇଯିବି? ହଉ ମଉସା, ଯାହା ହେଲା ହେଲା।
ଗୋଟେ କାମ କରନ୍ତୁ, ତମେ ମତେ ଭୋଟ ଦିଅନ୍ତୁ ବାପ ଠେଙ୍ଗା। ଆଉ ମୁଁ ସରପଞ୍ଚ ହେଇଗଲା ପରେ ମୁଁ ତମକୁ ଗଦ କିଣିକି ଯେମିତି ହେଲେ ଆଣିକି ଦେବି। ଆଉ ଦୟାକରି ମୋତେ ଆଉ ଅପମାନିତ ନ କରି ତମେ ଏଠୁ ଯାଅ। ହାଏ ସାଙ୍ଗମାନେ, ଆଉ ଆଗକୁ ଇଲେକ୍ସନ୍ ଆସୁଛି, ଆପଣମାନେ ବି ପଇସା ଦେଖିକି କାହାକୁ ଭୋଟ ଦିଅନ୍ତୁନି। ଠିକ୍ ଉତ୍ତମ ବ୍ୟକ୍ତି ବାଛନ୍ତୁ, ଯିଏ ତମ ପାଇଁ ଠିକ୍ ଉପଯୋଗ ଭାବୁଛ ତାକୁ ଭୋଟ ଦିଅନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରିକି ଆମ ବାପ ଠେଙ୍ଗାକୁ